ମୋ ଶ୍ୱଶୁର କଲେ ମୋ ଗୁମ୍ଫାକୁ ଶାନ୍ତି। ନମସ୍କାର ବନ୍ଧୁଗଣ, ମୁଁ ଦେବ ଆପଣ ମାନଙ୍କ ଖୁସି କରିବାକୁ ଶୁଣେଇବାକୁ ଯାଉଛି ଗୋଟେ ନୂଆ ଷ୍ଟୋରି। ଯାଉ ଷ୍ଟୋରିଟିର ନାଁ ହେଲା ମୋ ଶ୍ୱଶୁର କଲେ ମୋ ଗୁମ୍ଫାକୁ ଶାନ୍ତି। ଷ୍ଟୋରିଟି ଶୁଣେଇବା ସମୟରେ ମୁଁ ଜଣାଇ ଦେବାକୁ ଯାଉଛି କି ଷ୍ଟୋରିଟିକୁ ମୁଁ କାହାକୁ ଆଧାର କରି ଲେଖିନି କିମ୍ବା କାହା ଠାରୁ କପି କରି ଲେଖୁନି। ଷ୍ଟୋରିଟି କେବଳ ମାତ୍ର ଆମ ପାଠକ ମାନଙ୍କ ଖୁସି ଏବଂ ଆମ ପାଠକ ମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମର ପ୍ରୟାସ ମାତ୍ର। ଯଦି ଷ୍ଟୋରିଟି ଭଲ ଲାଗେ, ତାହେଲେ ଆପଣମାନେ ଆପଣ ମତାମତ ଦେଇପାରନ୍ତି। ଚାଲନ୍ତୁ ଷ୍ଟୋରିଟି। ଆମ ଷ୍ଟୋରିର ନାୟିକା ମାନେ ଆମ ହେରୋଇନ ରିମା, ଯାହା ଅଙ୍କ ନୂଆ କରି ବିବାହ ହୋଇଥାଏ ଏବଂ ତାଙ୍କ ସ୍ୱାମୀ ତାଙ୍କୁ ଗେହିଁକି ଶାନ୍ତି କରି ପାରୁ ନଥାନ୍ତି। କେବଳ ସେଇଥିଲାଗି ରିମା ତା ଶ୍ୱଶୁର ଅଙ୍କ ଠାରୁ ଗିହ୍ନା ଖାଉ ଶାନ୍ତି ହେବାକୁ ଏମିତି କରିଥିଲା ଏବଂ ସେଥିରେ ସେ ସଫଳ ମଧ୍ୟ ହେଇଥିଲା। ଷ୍ଟୋରିଟି ରିମା ଅଙ୍କ ମୁହଁରୁ। ନମସ୍କାର, ମୁଁ ରିମା, ପୁରୀ ଝିଅ। ସମସ୍ତେ ଜାଣିଥିବେ କି ପୁରୀ ଝିଅମାନେ ଭାରି ସୁନ୍ଦର ଆଉ କାମୁକ। ମୁଁ ମୋ ସ୍କୁଲ ପଢିଲା ସମୟରେ ମୋ ଗୁମ୍ଫାର ସିଲକୁ ଆମ ଗାଁର ଗୋଟେ ଟୋକା ସହିତ ଖୋଲି ଦେଇଥିଲି। ନ ହେଇଥିଲେ ମୋ ସ୍ୱାମୀ ଅଙ୍କ ଦ୍ୱାରା ରହ କେବେ ସମ୍ଭବ ହେଇ ନଥାନ୍ତା, କାରଣ ତାଙ୍କ ମୂଳା ତା ମୂଳା ନୁହଁ, ମୋ ହାତର କାନିଆଙ୍ଗୁଳି ଯାଉ ତାକି ମୋ ଗୁମ୍ଫାରେ ପଶୁ ପଶୁ ତାଙ୍କ ରସ ବାହାରି ଯାଏ ଆଉ ସେ ହାଲିଆ ହେ ଶୋଇଯାନ୍ତି। ଆଉ ମୁଁ ରାତି ସାରା ବେଡରେ କାମ ଜ୍ୱାଳାରେ ଶୋଇପାରୁ ନଥାଏ। ବେଳେ ବେଳେ ଗୁମ୍ଫାରେ ଆଙ୍ଗୁଳିରେ ଶାନ୍ତି ହଉଥାଏ, କିନ୍ତୁ ମୂଳାରେ ଯାଉ ଶାନ୍ତି, ସେ ଶାନ୍ତି ଆଙ୍ଗୁଳି ଆଉ ବାଇଗଣରେ ସେ ସୁଖ କୋଉଠୁ ମିଳିପାରିବ? କିନ୍ତୁ କରିବାର ବି କିଛି ନଥିଲା। ନୂଆ ନୂଆ ବାହା ହେଇକି ତାଙ୍କ ଘରକୁ ଯାଇଥିଲି, ତେଣୁ କାହାକୁ ସେଠି କାହାକୁ ଜାଣି ନଥିଲି। ତେଣୁ ମୁଁ କୋଉ ଟୋକାକୁ ପଟେଇ ଗୁମ୍ଫାକୁ ଶାନ୍ତି କରି ପାରୁନଥିଲି, ତେଣୁ ଭାରି ଉଦାସ ରହୁଥିଲି। ଏମିତି ମୋ ବିବାହିତ ଜୀବନର 2 ମାସ ଗଡ଼ି ଯାଇଥାଏ ଦୁଃଖରେ। ବିବାହ ପୂର୍ବରୁ କେତେ ଆଶା ଥିଲା କି ବାହାଘର ପରେ ମୋ ସ୍ୱାମୀ ମୋତେ ଗେହିଁ ମୋ ଗୁମ୍ଫାରେ ହଉଥିବା ସବୁ ଗଲୁକୁ ମାରି ମୋତେ ସବୁ ରାତିରେ ଶାନ୍ତି କରିବେ। କିନ୍ତୁ ଚଉଠି ରାତି ପରଠୁ ମୋ ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା। ଏମିତି ଦୁଃଖରେ ମୋ ଦିନ ଗଡ଼ି ଯାଇଥାନ୍ତା, ଯଦି ମୁଁ ମୋ ଶ୍ୱଶୁର ଆଉ ଆମ ଘର କାମ ବାଲିର ଗିହା ଦେଖି ମୋ ଶ୍ୱଶୁରଙ୍କୁ ପଟେଇ ନଥାନ୍ତି ମୋତେ ଶାନ୍ତି କରି ମୋ ଗୁମ୍ଫାର ଗଲୁ ମାରିବାକୁ। ସେଦିନ ସବୁ ଲୋକ ମନ୍ଦିର ଯାଇଥାନ୍ତି। ମୋ ମେନ୍ସ ହେଥିବାରୁ ମୁଁ ଯାଇ ନଥାଏ। ମୋ ସ୍ୱାମୀ ଅଫିସ ଯାଇଥାନ୍ତି, ମୁଁ ଘରେ ଏକା ଥାଏ। ରୋଷେଇ କରିବାରେ ବ୍ୟସ୍ତ ଥିଲା ବେଳେ ଘର ପଛ ପାଖରୁ କିଛି ଅଜବ ଶବ୍ଦ ପାଇଲି, ଯେମିତି କେହି ଜୋରରେ ଗେହା ଖାଇ ଚିତ୍କାର କରୁଥାଏ ଆଉ ଯେମିତି କେହି କାହାକୁ ଜୋରରେ ବାଡେଇ ଚାଲିଥାଏ। ମୋ କୌତୂହଳ ବଢିଲା, କଣ ହଉଛି ଦେଖିବାକୁ। ଡର ବି ଲାଗୁଥାଏ, ହେଲେ ବି ସାହସ କରିବାରେ ପଦାକୁ ଯାହା ଦେଖିଲି, ମୁଁ କେବେ ବିଶ୍ୱାସ କରି ପାରୁନଥିଲି କି ମୋ ଶ୍ୱଶୁର ଆମ ଘରେ କାମ କରୁଥିବା ଚାକରଣୀକୁ ଜୋରରେ ଗେହୁଥାନ୍ତି ଆଉ ମୋତେ ଦେଖି ତାକୁ ଛାଡ଼ିଦେଇ ପ୍ୟାଣ୍ଟ ପିନ୍ଧିଦେଲେ ଆଉ ସେଠୁ ପଳାଇଲେ। ଆଉ କାମବାଲି ମୋ ହାତରେ ପଡ଼ିଗଲା। ମୁଁ ତାକୁ କିଛି କହିଲିନି। ସେ ମୋତେ ଭୁଲ ମାଗିଲା ଆଉ କହିଲା କି ମୋ ଶ୍ୱଶୁର ତାକୁ ବାଧ୍ୟ କରି ଗେହୁଥିଲେ। ମୁଁ ତାକୁ ଛାଡ଼ିଦେଇ ରୋଷେଇ ଘରକୁ ଫେରି ଆସିଲି। 3 ଦିନ ଯାଏ ମୋ ଶ୍ୱଶୁର ମୋ ପାଖକୁ ଆସୁ ନଥାନ୍ତି, କିନ୍ତୁ ମୁଁ ଦେଖିଥିବା ତାଙ୍କ ମୋଟା ମୂଳାକୁ ମୁଁ ମୋ ମନରୁ ଭୁଲି ପାରୁ ନଥାଏ। ମୋତେ ତାଙ୍କ ମୂଳାରୁ ଗିହ୍ନା ଖାଇବାକୁ ଭାରି ଇଚ୍ଛା ହଉଥାଏ। ଏମିତି ଗୋଟେ ସପ୍ତାହ ଚାଲିଗଲା ଏବଂ ପୁଣି କେହି ଘରେ ନଥିଲେ। ମୋ ଶ୍ୱଶୁର ମୋ ପାଖକୁ ଆସିଲେ ଆଉ ମୋତେ କହିଲେ, ବୋହୁ, ମୁଁ ସେଦିନର ଘଟଣାକୁ ନେଇ ଭାରି ଦୁଃଖୀ। ତମେ ଏଇ କଥା ଘରେ କାହାକୁ ନ କହିଥିବାରୁ ଧନ୍ୟବାଦ। ମୁଁ କିଛି କହୁ ନଥାଏ। ମୋ ଶ୍ୱଶୁର କହିଲେ କି ବୋହୁ, ତମ ଶାଶୁ ମୋତେ ଗେହିବାକୁ ଦେଉନି। ମୁଁ କଣ ଆଉ କରିପାରିଥାନ୍ତି? ତେଣୁ ସେ କାମବାଲି ସହିତ କାମ ଚଳାଉଥିଲି। ସେଠୁ ମୁଁ କହିଲି, ବାପା, ଆପଣ ଘରେ ଥିବା ଜିନିଷକୁ ଛାଡ଼ି ବାହାରେ କଣ ପୁଣି ମୁହଁ ମାରୁଛନ୍ତି? ସେଠୁ ମୋ ଶ୍ୱଶୁର କହି ଉଠିଲେ, ବୋହୁ, ଘରେ କିଏ? ମୁଁ କହିଲି, ବାପା, ଆପଣ ଅଙ୍କ ପୁଅ ମୋତେ ଆଜି ଯାଇ କେବେ ଗେହିଁକି ଶାନ୍ତି କରାଇ ପାରିଲେନି, ଯଦି ଆପଣ ଖରାପ ନ ଭାବିବେ। ସେଠୁ ମୋ ଶ୍ୱଶୁର କିଛି ନ ଭାବି ମୋତେ କୁଣ୍ଢେଇ ପକାଇଲେ ଆଉ ମୋ ଓଠକୁ ଚୁମିବାକୁ ଲାଗିଲେ। ମୁଁ ମଧ୍ୟ ତାଙ୍କୁ ସହଯୋଗ କରୁଥାଏ। କିଛି ସମୟ ପରେ ଲକ୍ଷ୍ୟ କଲି କି ମୋ ତରଭୁଜ ଉପରେ ମୋ ଶ୍ୱଶୁରଙ୍କ ହାତ ଥିଲା ଆଉ ସେ ଛୋଟ ପିଲା ଅଙ୍କ ପରି ମୋ ତରଭୁଜକୁ ଚିପୁଥିଲା ଆଉ ସେଥିରେ ଖେଳିବାକୁ ଲାଗି ପଡ଼ିଥିଲେ। ମୁଁ ତାଙ୍କୁ କହିଲି, ବାପା, ଆଜି ସେ ସବୁ ଥାଉ, ପରେ ଏଇ ସବୁ କରିବେ। ଆଜି ମୋତେ ଗେହିଁକି ଶାନ୍ତି କରି ଦିଅନ୍ତୁ, ସମୟ କମ ଅଛି। ସେଠୁ ସେ ମୋ ତରଭୁଜକୁ ଛାଡ଼ି ଦେଇ ମୋତେ ଟେକି ନେଇ ତାଙ୍କ ବେଡରେ ଶୁଆଇ ଦେଲେ ଆଉ ମୋ ଶାଢ଼ୀକୁ ଭିଡ଼ି ଖୋଲିଦେଲେ। ମୁଁ ସେତେବେଳେ ଖାଲି ସାୟାରେ ଥାଏ। ସେ ମୋ ସାୟାକୁ ଅଣ୍ଟା ଯାଏ ଟେକି ଦେଲେ ଆଉ ତାଙ୍କ ଲୁଙ୍ଗି ଭିତରେ ଠିଆ ହେଉଥିବା ମୂଳା ତାକୁ ଆଣି ମୋ ଗୁମ୍ଫା ପାଖରେ ଜୋଖି ଦେଲେ ଆଉ ଧୀରେ ଧୀରେ ଧକ୍କା ଦେବାକୁ ଲାଗିଲେ। ମୋ ଗୁମ୍ଫା ବି ସେତେବେଳକୁ ଲାଳୁଆ ହେଇ ଯାଇଥାଏ। ମୂଳା ପଶିବାରେ କିଛି ବିଶେଷ କଷ୍ଟ ହେଲାନି। ମୋ ଶ୍ୱଶୁର ଭାରି ବଢିଆ ଗେହୁଥାନ୍ତି, ତେଣୁ ମୋତେ ବି ଭାରି ମଜା ଆସୁଥାଏ। ଏମିତି କିଛି ସମୟ ଗେହିଲା ପରେ ସେ ହାଲିଆ ହେଇ ପଡ଼ିଲେ, କିନ୍ତୁ ତାଙ୍କ ପାଣି ବାହାରି ନଥାଏ। ତେଣୁ ତାଙ୍କୁ ତଳେ ଶୁଇ ମୁଁ ତାଙ୍କ ଉପରେ ବସିଲି ଆଉ ତାଙ୍କ ମୂଳାକୁ ମୋ ଗୁମ୍ଫାରେ ରଖି ଉପର ତଳ ହେବାକୁ ଲାଗିଲି। ରମିଟିରେ ମୋତେ ଭାରି ମଜା ଆସୁଥାଏ ଆଉ ମୁଁ ଲକ୍ଷ୍ୟ କରୁଥାଏ କି ତାଙ୍କୁ ବି ଭାରି ମଜା ଲାଗୁଥିଲା, ତେଣୁ ସେ ଆଖି ବନ୍ଦ କରି ଦେଇଥାନ୍ତି। ଏମିତି କିଛି ସମୟ ପରେ ମୋ ଗୁମ୍ଫାରୁ ଗୁମ୍ଫା ରସ ବୋହି ଗଲା ଆଉ ମୁଁ ତାଙ୍କ ଉପରୁ ଉଠି ପଡ଼ି ତାଙ୍କ ମୂଳାକୁ ମୋ ପାଟିରେ ପୁରାଇ ଚୁସି ହାତରେ ହଲାଇବାକୁ ଲାଗିଲି। ତାଙ୍କର ମଧ୍ୟ ବାହାରି ଗଲା ଆଉ ଦୁହେଁ ଲୁଗା ପିନ୍ଧି ଯିଏ ଯାହା କାମରେ ଭିଡ଼ିଗଲୁ। ଷ୍ଟୋରି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ।